ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମିସେସ୍ ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା କାକରା ପିଠା, ସେ ପୁଣି କେବଳ ଅରୁଆ ଚାଉଳ ଚୁନାରେ। ଆସନ୍ତୁ ଜାଣିବା ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କ'ଣ କରିବା ନା, ଅରୁଆ ଚାଉଳକୁ କିଛି ସମୟ ଭିଜେଇ ଦେବା। ଟିକେ ଭିଜି ଆସିଲେ ତାକୁ ଗୋଟିଏ ଛଣା ପାତ୍ରରେ ଛାଣି ଦେଇ କିଛି ସମୟ ଗୋଟିଏ ଶୁଖିଲା କପଡ଼ାରେ ଖେଳେଇ ଦେବା, ସେ ପୁଣି ଫ୍ୟାନ୍ରେ। ଚାଉଳରୁ ପାଣି ଛାଡ଼ି ଆସିଲେ ଚୁନା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏବେ ଚୁନା ପ୍ରସ୍ତୁତ କରିନେଇଛି। ସେହି ଚୁନାକୁ ଗୋଟିଏ ପେପରରେ କିଛି ସମୟ ଖେଳେଇ ଦେବା। ସେହି ସମୟ ଭିତରେ ଆମେ କାକରା ପାଇଁ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟିଏ ନଡ଼ିଆକୁ କୋରି ନେଇଛି। ଆପଣମାନେ ଯଦି ଚାହିଁବେ, ପୁରରେ ଛେନା ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ କିଛି ଗୁଡ଼ ନେଇଛି। ବିଶେଷ କରି ପୁର ଗୁଡ଼ରେ ପ୍ରସ୍ତୁତ କଲେ ପାଟିକୁ ଟିକେ ଅଧିକ ସୁଆଦିଆ ଲାଗେ। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଯେହେତୁ ଚାଉଳ ଚୁନାରେ ପ୍ରସ୍ତୁତ କରିବି, ସେଥିପାଇଁ ଗୁଡ଼ ନେଇଛି। ପ୍ରଥମେ ପୁର ପ୍ରସ୍ତୁତ ହେବା ପାଇଁ ଗୁଡ଼କୁ ଟିକେ ପାଗ କରିନେବେ। ସେଥିରେ ଦୁଇ ଚାରୋଟି ଅଳେଇଚ ଛେଚିକି ପକାଇବେ। ତାପରେ ନଡ଼ିଆ କୋରା ବା ଛେନାକୁ ପକାଇ ହାଲକା ଆଞ୍ଚରେ ଭାଜିବେ, ଯେମିତି ପୁରରେ ଆଉ ପାଣି ଅଂଶ ରହିବ ନାହିଁ। ତାପରେ ପୁର ପ୍ରସ୍ତୁତ ହୋଇଗଲା। ନେକ୍ସଟ ଆମେ ଚୁନାରେ ପିଠଉ ଜନ୍ତିବା। ପିଠଉ ଜନ୍ତିବା ପାଇଁ ପ୍ରଥମେ କଡ଼େଇରେ କିଛି ପାଣି ନେଇ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନି ଆଉ ଲୁଣ ନେବା। ତାପରେ ପାଣି ଫୁଟିଲେ ତାକୁ କିଛି ସମୟ ଛାଡ଼ିଦେବା, ଯେମିତିକି ପାଣିଟା ଟିକେ ପାଗ ଧରିବ ଏବଂ ପିଠଉଟା ଜନ୍ତିବା ସମୟରେ ଭଲସେ ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ପାଣିକୁ ପାଗ ହୋଇଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ପିଠଉଟି ଜନ୍ତି ହେଲେ ଭଲସେ ଜନ୍ତି ହେବ। ତାପରେ କାକରା ପିଠା ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ତିଆରି କରିବେ। ପ୍ରଥମେ ପିଠଉକୁ ଭଲସେ ମାଖିଦେବେ, ତାପରେ ପିଠା ତିଆରି କରିବେ। ଯେହେତୁ ପ୍ରଥମରୁ କହିଛି କାକରା ପିଠା ତିଆରି କରିବା, ସେଇଟା ପୁଣି ତାୱା କିମ୍ବା ନନଷ୍ଟିକ୍ ପ୍ୟାନ୍ରେ। ମୁଁ ଏଠି ପ୍ୟାନ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ତାୱା ମଧ୍ୟ ନେଇପାରିବେ। ଦେଖନ୍ତୁ, ପିଠା ଏବେ ଭାଜିବା। କେହି କେହି ଏହାକୁ ଭଜା ମଣ୍ଡା ମଧ୍ୟ କୁହନ୍ତି। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇ କିଛି ରିଫାଇଣ୍ଡ ତେଲ ଦେଇଦେଲି। ମୁଁ ଏଠି ଫ୍ରିଡ଼ମ୍ ରିଫାଇଣ୍ଡ ୟୁଜ୍ କରିଛି। ତାପରେ ପିଠା ପକାଇ ଭାଜିଦେଲି। ଦେଖନ୍ତୁ, ଏବେ ପିଠା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଟିକେ ତାକୁ ଏପଟ ସେପଟ ଲେଉଟେଇ ଦେବା। ଲେଉଟେଇ ଦେଲେ ଟିକେ ଆଞ୍ଚ ନେବ, ଭଲସେ ଆଞ୍ଚ ନେଲେ, ଯେହେତୁ ଚାଉଳରେ ପିଠା ତିଆରି କରିଛେ, ପିଠଉଟା ଭଲସେ ଜନ୍ତିବା ସମୟରେ ସିଝି ଯାଇଛି। ଆଉ ତାକୁ ଏଇଭଳି ଭାବରେ ଟିକେ ଓଲଟ ପାଲଟ କଲେ ଭଲସେ ସେ ଭାଜି ହେଇଯିବ। ତା ପୂର୍ବରୁ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏବେ ପିଠାକୁ ପ୍ଲେଟ୍କୁ କାଢ଼ିଦେବି। କାଢ଼ିଦେବା ପୂର୍ବରୁ ପ୍ଲେଟ୍ରେ ସାଧା ଟିସୁ ପେପର୍ କିଛି ପକାଇ ଦେଇଛି। ଯଦି ବା ଟିକେ ତେଲ ଲାଗିଥିବ ପିଠାରେ, ତାହା ପେପର୍ ସକ୍ ହେଇଯିବ। ଏବେ ପ୍ରସ୍ତୁତ ହୋଇଗଲା ଆମର କାକରା ପିଠା ବା ଭଜା ମଣ୍ଡା। ଏଇଭଳି ଭାବରେ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମା ଭୁଲିଯିବେନି। କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।